ହାଏ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ତିଆରି କରିବି କୋଶଳା ଶାଗ ତରକାରୀ। ମସଲା ବାଟିବା ପାଇଁ ମୁଁ ଏଠି ନେଇଛି ସୋରିଷ କିଛି, ତାପରେ ରସୁଣ, ଜିରା ଟିକେ, ତାପରେ ଚିନା ବାଦାମ ନେଇଯାଉଛି। ପ୍ରଥମେ କଡ଼େଇ ବସେଇଦେଲି, ତାପରେ 2 ଚାମଚ ତେଲ ପକାଇଦେଲି। ଗରମ ହେଇଗଲା ପରେ ସୋରିଷ ଟିକେ ଫୁଟିଗଲା ପରେ ତାପରେ ପରିବା ପକାଇଦେଲି। ମୁଁ ଏଥିରେ ପରିବାରେ ଆଳୁ, ସାରୁ ନେଇଯାଉଛି। ତାକୁ ଭଲ ଭାବରେ ଭାଜି ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଯାଉଛି ଏଠି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ତାପରେ ତାକୁ ଭଲ ଭାବରେ ଭାଜି ଦେଇକି ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ଏଠି ମସଲା ପାଇଁ 2ଟା ଲଙ୍କା ନେଇଯାଉଛି, ଶୁଖିଲା ଲଙ୍କା। ଯେହେତୁ ଏ ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ମୁଁ 2ଟା ନେଇଛି। ଆପଣ ଆପଣଙ୍କ ପସନ୍ଦର ନେଇପାରିବେ, କମ୍ ବେଶୀ କରିପାରିବେ। ଯେ ଯେତିକି ରାଗ ଖାଇବ ସେଇ ହିସାବରେ ପକାଇ ପାରିବେ। 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ତାପରେ ଏବେ କାଢ଼ିକି ଆଉ ଥରେ ତାକୁ ଟିକେ ଭାଜି ଦେଇକି ଏବେ ଟମାଟୋ ଗୋଟେ କାଟିଥିଲି, ତାକୁ ପକାଇ ଦେଉଛି। ଏବେ ମସଲା ବାଟିଥିଲି, ତାକୁ ପକାଇ ଦେଉଛି। ତାକୁ ଭଲ ଭାବରେ କଷିଦେବେ ଟିକେ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଆକୁ ପାଣି ଦେଇଦେଉଛି। ମୁଁ 1.5 କପ୍ ପାଣି ଦେଇଛି। ବେଶୀ ପାଣି ରଖିବିନି, ଅଳ୍ପ ରଖିବି। ବେଶୀ ପାଣି ରଖିଲେ ଭଲ ଲାଗେନି। ପରିବା ଆଗରୁ ଟିକେ ସିଝି ଯାଇଛି, ଆଉ ଟିକେ ସିଝିବା ପାଇଁ ତାକୁ ମୁଁ ଘୋଡ଼େଇ ଦେଉଛି। ତାପରେ ଚାଲନ୍ତୁ ଦେଖିବା ଏବେ ତରକାରୀ କେମିତି ହେଇଛି। ଏବେ ଶାଗ ପକାଇ ଦେଉଛି। କୋଶଳା ଶାଗକୁ ଆଗରୁ କାଟିକି ରଖିଥିଲି, ତ ଏବେ ଶାଗ ପକାଇ ଦେଉଛି। ଶାଗକୁ ଭଲ ଭାବରେ ଗୋଳେଇ ଦେଉଛି, କାହିଁକିନା ନ ଗୋଳେଇଲେ ଗୋଟେ ସାଇଡ଼୍ ସିଝିଯିବ, ଆଉ ଗୋଟେ ସାଇଡ଼୍ ହେଇନଥିବ। ତ ସେଥିପାଇଁ ତାପରେ ଭଲ ଭାବରେ ଗୋଳେଇ ଦେଉଛି। କୋଶଳା ଶାଗ ତରକାରୀ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟରେ ଲେଖି ଜଣାଇବେ ଆମର ରେସିପିଟା ଆପଣଙ୍କୁ କେମିତି ଲାଗୁଛି। ଶାଗର ତରକାରୀରେ ପକାଇବା ପାଇଁ ଏବେ ମୁଁ ବଢ଼ି କିଛି ଭାଜି ନେଉଛି। ତେଲ ଅଳ୍ପ ଦେଇକି ବଢ଼ିକି ଭଲ ଭାବରେ ଭାଜି ନେଇଯାଉଛି। ତାପରେ ଏବେ ଶାଗ ତରକାରୀରେ ବଢ଼ିକି ପକାଇ ଦେଉଛି। ବଢ଼ି ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଉଛି ଭଲ ଭାବରେ। ଏବେ ଶାଗ ତରକାରୀ ହେଇ ଆସିଲାଣି। କିଛି କଟା ଧନିଆ ପତ୍ର ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ କାଢ଼ି ଦେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କୋଶଳା ଶାଗ ତରକାରୀ।